ପାନ ଦେଖଉଛି ପାନ ପାନ ଖାଇନି ସେଇ ବଗୁଳି ପତ୍ର ଚୋବେଇଲା ଭଳିଆ ଖୁଣ୍ଟି ଦେବି କୋଡ଼ିଏଟାର ପାନର ମସଲା ବାହାରି ପଳେଇ ଆସିବ ଆଉ ତମେ ପାନ ଖାଇ ମତେ ଦେଖଉଛ ଦାନ୍ତ ହଁ ଆଉ ଟିକେ ଭିତରକୁ ପୁରେଇ ଦଉନୁ ପାନ ଗଛଟାକୁ ଉପାଡ଼ି ଆଣିବୁ ଏ ଉକାତରେ ରହେ ଉକାତରେ ରହୁ ଉକାତ କହୁଛୁ ବେ ନୂଆ ନୂଆ କଣ୍ଟ୍ରାକ୍ଟର ସାଜିଛୁ ତ ବଡ଼ ବଡ଼ କଥା ବାହାରିବ ଆଣି ଗୁହ ଗାଉଛୁ ଆଉ ଏ ପୁଅ ଏ ରଙ୍ଗ ରହିଲେ ହେଲା କାଇଁ କୁଆଡ଼େ ଯିବ କି ମୋର ନୁହଁ ତୋର ଏ ପଚା ଦେଖି ଚାହିଁକି ମୁଁ ସମ୍ଭାଳି କଥା କର ଏ ମନୁଆର ରଙ୍ଗ ଅଛି ଦେଖେ ଉପରେ କଳା ତଳେ ଧଳା କଣ କହୁଛ ଜାଣିବନି ଉପର ତଳ ଆରେ ଉପର ଧଳା ମୁଣ୍ଡରେ କଳା ସେଇଆ କହୁଛ ତ ସେଇ କଥା ଖୋଲିବି କହୁନୁ ପାନ ଖାଇକି କହିପାରୁନୁ କଥାବାର୍ତ୍ତା ମୁଁ ବି ଦେଖିଛି ବାବୁଲାଇ ଆସୁ ବାବୁଲାଇ ଆଇଲେ କୋଉଟା ଭୁଲ କୋଉଟା ଠିକ ସିଏ କହିବନି ହଉ ଖାଲି ଅପେକ୍ଷା କର ବାବୁଲାଇ ଆସୁ ହଁ ଆସୁ ମୁଁ ବି ସିଏ ଅପେକ୍ଷା କରିଛି ଦାନ୍ତ ଖୋଳିକି ଖାଇଦଉନୁ ବାଜିଲେ ଗୁଡ଼ା କେତେ ଭାଉ ଭାଉ ଜମ କହିଦେଲି କହିଦେଲି କୋଉ କୋଉ କହିଦେଲି ଗୋଟେ ଦାନ୍ତ ଖୋଳୁ ଖୋଳୁ କୋଡ଼ିଏଟା ମସଲା ବାହାରିଛି ପାନର ଦ୍ୱାରା କିଛି ହବନି ବୁଝିପାରିଲୁ ତୁ କଣ କରିବୁ ତୋ ଜୀବନ କଣ କୁହ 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 ସେଇ କଥା କୁହ ତମେ କୁହ ସାହି ଚାର୍ଜ ଆଣି କୁହ ତୁ ରୋକା ଦେଲାଣି ତୁ କଣ୍ଟାକ୍ଟ ରହୁ ସେଇ କଥା କହୁଛି ଏଇ ବିଶ୍ୱାସ କରୁନି ବୁଝୁ ନାହିଁ ସେ ହେଇପାରିବନି ରେ କଣ୍ଟାକ୍ଟ ହେଇପାରିବନି ହଁ ମେଣ୍ଟେନ୍ ନାହିଁ ଭାଇ ଏଇଟା ମେଣ୍ଟେନ୍ କରୁନୁ ତୁ ଏଇ ପାନରେ ଅଛୁ ହଁ ତୁ ଏଇ ପାନରେ ଅଛୁ ଟିକେ ଷ୍ଟାଟସ୍ ମେଣ୍ଟେନ୍ କର ଷ୍ଟାଟସ୍ ତୁମେ ନାଲିଆ ପାଣି ନେ ହଳଦିଆ ପାଣି ଟିକେ ନେ ଧଳା ପାଣି ଟିକେ ନେ ଛୁଟା ଫୁଟା ଟିକେ ମାର ବୁଝେ ନାହିଁ ମୁଁ ପାନରେ ଅଛୁ ଉଣେଇଶ ମସିହା ରହିଗଲା ବା ପୁରା ଟୋଟାଲ୍ ଅନ କଣ୍ଟାକ୍ଟ ଏଇଟା କଣ୍ଟାକ୍ଟ ନା ଲୋଲା ତମେ ତ ଯାହା କରିବା କଥା ମୋ ପାଇଁ କଲନି ଆଉ ମୋ ମୁହଁଟା ଶୁଖିବନି ଆଉ କଣ ହସିବ ତୋ ପାଇଁ କଣ କରିଥାନ୍ତି ମୁଁ ହେଲା କହିଥିଲ ବୁଝିବ ତମେ ଯାହା ବୁଝିଲ ମୁଁ କଣ ଦେଖିଲେନି ପାନ ଖାଇବୁ ଏ ଲୋକ ପାନ ଖାଇଛନ୍ତି ଆକୁ କାହିଁ ଦଉଥିଲୁ ବେକାରିଆ ବାଜେ ଲୋକ ସାଧା ପାନ ଦେବେ ଟେଷ୍ଟ ନାହିଁ ଏଇ ପାନଟା ତାକୁ ପସନ୍ଦ ବୁଝିଲ ବାବୁଲାଇ କଣ ତମେ ଯାହା ମୋ ପାଇଁ କରିବ ମୁଁ ବୁଝିଗଲି ଏଇ କଣଟା ବୁଝିଗଲୁ ନା କଣଟା ବୁଝିଗଲୁ ଆରେ ମୁଁ ମୋ ଜୀବନରେ ବହୁତ ବ୍ୟସ୍ତ ରହୁଛି କୋଉ କାମରେ କୋଉଠି କ'ଣ ଜାଗାରେ ଥିବି ହଁ ମତେ ତମେ ଏଇ ଯୋଉ ତରତର କରି ଡାକିଲ କ'ଣ ପାଇଁ ଡାକିଲ ମତେ କହିଲ କ'ଣ ପାଇଁ ଡାକିଲ ଶୁଣ ଶୁଣ ତମେ ଯୋଉ କହୁଥିଲ ମୁଁ ଗୋଟେ ବୁଝିବ ଭଲ ବୁଝିଲ ଆଉ
ନାଇଁ କ'ଣ ବୁଝିଲ ବୁଝିଲ କହୁନୁ କହ ମୋ ନାଁ କହିଲୁ ତୁ କହୁନୁ ନା ତୁ ଆଗ କହୁଁ କହିଲ କହୁନ କିଏ କଣ କହିବ ମାଙ୍କଡ ଭଳି ଏଠି ବସିବ ହେଲା ଓଡ଼ିଶାରେ ରାଜମିସ୍ତ୍ରୀର ଦୈନିକ ରେଟ୍ଟା କେତେ ଅଠରଶହ ଟଙ୍କା ଆରେ ଇଏ ମୋତେ 10 ଟଙ୍କା କାମ କରୁଛି ଏବେ ତୋ ଗୁନିଆଟିରେ କିଏ ରାଜମିସ୍ତ୍ରୀ 1800 ଟଙ୍କା କାମ କରିଛନ୍ତି ଖାଲି ମିଛ କଟାର ଫୋପାଡ଼ୁଛୁ ଏବେ 1000ରେ 1001 ବି ଦେଉନାହାନ୍ତି ଆଇଲୁ କ'ଣ ଗୋଟେ ଆଇଲୁ ଆଇଲୁ ନା ଆଇଲୁନୁ ଆରେ ମୁଁ ଠିକ୍ ଜାଗାରେ ଠିକ୍ ଜିନିଷ ଫୋପାଡ଼ିଲି ବୋଲି ତୁ କ'ଣ ଡବୁ ଆଇଲୁ ହଉ ଲେ ମାନିଲା 1000 ଟଙ୍କା ଦେଉଛନ୍ତି ମାନିଲା ନାହିଁ ଆଉ ତୁ ଗୋଟେ କହୁଛ 1000 ଟଙ୍କା ହଟାଉଛୁ ଏ ଭାଇ ଦୁନିଆ ସାରା ରାଜମିସ୍ତ୍ରୀ 1000 ଟଙ୍କା ନେଉଛନ୍ତି ବୋଲି ମୁଁ ତୋତେ 1000 ଟଙ୍କା ଦେବି ନା କ'ଣ ଏ ମୁଁ କ'ଣ ଆଉ ରାଜମିସ୍ତ୍ରୀ ହେଲ୍ପର 1000 ଦେବନି ଜାଣିଗଲ କେତେ କଷ୍ଟ ଏ ତୁ ରାଜମିସ୍ତ୍ରୀ କାମ କରୁଛୁ ତୋତେ ମୁଁ 1000 ଟଙ୍କା ଦେବି ହେଲେ ଆଉ କେଉଁ କାମ କରୁଛୁ ହେଲ୍ପର ଆରେ ମନୁଆ ମୁଁ ଯାହା ଜାଣିଛି ମୁଁ ଯାହା ଶୁଣୁଛି ପଟା ତାର ବୁଲି ବୁଲି ରାଜମିସ୍ତ୍ରୀ କାମ କରେ ହେଲା ତୋର ସିଏ ଏମିତି କ'ଣ ମାନେ କେଉଁ କାମଟା କରୁଛି କି ଲିପା ପୋଛା ତଣ୍ଡି କ'ଣ ଧରି ପକଉଛୁ ସିଏ ମତେ ମାଇଲେ ସିଏ ମାଇଲା ତାର ଇଜ୍ଜତ ଦେଇକି କଥା ଦେବ ଲିପା ପୋଛା ସିଏ ତ ତାହେଲେ ତ ଭଲ ପଇସା ଦଉଛି ଆଉ ଲିପା ପୋଛାରେ 250ରୁ 300 ଟଙ୍କା ନାକା ଦଉଛନ୍ତି ହଁ ଆଉ ସିଏ ତତେ ତ ଡବଲ ଦଉଛି 600 ଟଙ୍କା କ'ଣ ଖରାପ ହେଲା ତୁ ମତେ ମାରନି ମୋ ଉପରେ ଆଗ ମତେ ଗୋଟେ କଥା କୁହ କ'ଣ ତାର ଚୁଲି ଚାଳ ଅଛି ମୁଁ ଯାଇକି ତାର ଲିପିବି ତମେ ଆ କଥା ବିଶ୍ୱାସ କରୁଛ ଆରେ ମୁଁ ମର୍ଦ୍ଦ ପୁଅ ନା ଭାଇକି ନା ତମର ଦୟାରୁ କଣ୍ଟ୍ରାକ୍ଟଟା ପାଇଯାଇଛି ତ ନହେଲେ ଆ ପାଟିରୁ କେଉଁଠୁ କଥାବାର୍ତ୍ତା ବାର୍ତ୍ତା ବେକାରିଆ ଲୋକ କହୁଛି ମୋର ଭାଗ୍ୟ ଖରାପ ଆରେ ସେଥିରେ କାମ କରୁଛି ଏ ପଚା ରେ ଯେତେ ଯାହା ହେଲେ ମୋ ପିଲାଟା ବୁଝିପାରିଲୁନି ମୋ ପାଇଁ ବହୁତ ଖଟିଛି ହେଲା ମାଡ଼ ବହେ ଖାଇଛି ମାରିଛି ବି ହେଲା ଗୋଟାଏ ଦେଇଛି କିନ୍ତୁ 50 ଖାଇଛି ଆଉ ତା ପାଇଁ ଗୋଟେ ଯଦି ଏଠି ନ କରିପାରି ତାହେଲେ କ'ଣ ହବ ନାଇଁ କିରେ ବୋଧେ ଆଚ୍ଛା ସିଏ ତତେ ନେଇକି ଲିପା ପୋଛା କରୁଛି ହଁ ମୁଁ ବୁଝିପାରିଲିନି କଥାଟା ଆକ୍ଚୁଆଲି ବାବୁଲାଇ ସତ କଥା ହେଉଛି ଆମର ଏବେ ଯେଉଁ RDରେ ଯେଉଁ କାମ ଗୁଡ଼ାକ ହେଉଛି ସେଥିରେ ଆମ ରାଜମିସ୍ତ୍ରୀମାନଙ୍କର କାମ କିଛି ଅଛି କି ଆରେ ମନୁଆ ତାମାନେ ତୁ କ'ଣ କହିବାକୁ ଚାହୁଁଛୁ ମୁଁ ଏଇଆ କହିବାକୁ ଚାହୁଁଛି ବାଲି ମାଟି ଉପରେ ଖାଲି ସିମେଣ୍ଟ ପକେଇକି ଲିପି ଦବା କଥା ଆଉ ତାପରେ ଝୋଟି ପକେଇ ଦବୁ ମାଣବସା କରିବା କଥା ହଁ ଚୁପ୍ ଗାଡ଼ି ବନ୍ଦ କର ସରକାରୀ ଦଳୀୟ ଟୋକା ହେଇକି ଏଇଭଳିଆ କାହା କଥା ଗୁଡ଼ା କହୁଛୁ ହଁ ଏମିତି କ'ଣ କଥାବାର୍ତ୍ତା କରୁଛୁ ବୁଝାଅ ବୁଝାଅ ବାବୁଲାଇ ଆକୁ ଟିକେ ଭଲରେ ବୁଝାଅ କେଇଥର କହିବି ପନ୍ଦରଟା ବାଲିରେ ଗୋଟିଏ ସିମେଣ୍ଟ ପକେଇ ଏଇଟା କ'ଣ ମୁଁ କିଛି ବୁଝିପାରୁନି ସବୁ କାମ ହୁଏ ବାବୁଲେ ତମେ କହୁନ ନାଇଁ କେଉଁଠି ହୁଏନି କିନ୍ତୁ ଆମ ଓଡ଼ିଶାରେ ହୁଏ କାହିଁକି କହିଲୁ କ'ଣ ଦୀର୍ଘ 22 ବର୍ଷ ହେଲାଣି ଆମେ ଶାସନ କରିଆସି ଆମେ ଯାହା ଚାହିଁବୁ ଯାହା କରିବୁ ସେଇଟା ସବୁଦିନ ପାଇଁ ବେଦର ଗାର ହେଇକି ରହୁ ଏବେ ଆମର ଗ୍ରାମ୍ୟ ଉନ୍ନୟନ ବିଭାଗ ଟଙ୍କା ଉପରେ ଆଖି ମାନେ RD ଆଉ ଟଙ୍କା ତମେ ସବୁ ନେଇ ଖାଇବ ଆଚ୍ଛା ବାବୁଲେ କ'ଣ ପାଇଁ ଟିକେ ମୋତେ କହିବ କି କ'ଣ ପାଇଁ ଆରେ ଏଇ ମୁଁ ହେଲି ସରକାରୀ ଦଳୀୟ ଟୋକା ଓଡ଼ିଶାର 1 ପିସ୍ ଖାସମ ଖାସ ଟୋକା ବାବୁଲା ଜେନା ଗେଲାରେ ମୋତେ ଡାକନ୍ତି ବାବୁଲା ତମେ ବୁଝିଲେ ହେଲା